ବସ୍ରେ ଦେଖା ହେଲେ ସସ୍ମିତା ସବୁବେଳେ ବସ୍ରେ ମୁଁ ଏକା ଯାଏ ଆଜି ସସ୍ମିତା ଅଛନ୍ତି ଆମ ଫୁଲ ଫୁଲ ନାନୀ ସବୁବେଳେ ଫୁଲ ଗଛରେ ପାଗଳ ସେ ଛୁଆଟି ଫୁଲ ନାନୀ ସୋ ହାଇ ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ନ୍ୟୁ ବ୍ଲଗ୍ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ଅଫ୍ ୟୁ ତ ଡାଇରେକ୍ଟ ମୁଁ କଲେଜରେ ଆଉ ବାଟରେ ତ ଏଇ ଛୁଆଟି ସହିତ ମୁଁ ଆସିଥିଲି ତ ଏବେ ଲ୍ୟାବ୍ କ୍ଲାସ୍ ଅଛି ଫାର୍ଷ୍ଟ ତ ଲ୍ୟାବ୍କୁ ହିଁ ଯିବା ସୌମ୍ୟା ବି ଆସିଗଲାଣି ପ୍ରିୟଙ୍କା ଆସିଛି ନା ନା ମୁଁ ଜାଣିନି ଦେଖିବା ଚାଲନ୍ତୁ କ୍ଲାସ୍କୁ ଗଲେ ହିଁ ଜଣାପଡ଼ିବ କିଏ ଆସିଛନ୍ତି ଆଉ କିଏ ଆସିନାହାନ୍ତି ବୁଦ୍ଧିଆ ଛୁଆଟି ଟିଫିନ୍ ନେଇକି ଆସିଛି ବଟ୍ ବାନ୍ଧିନି ସେଥିପାଇଁ ତା ବ୍ୟାଗ୍ ଭିତରେ ତରକାରୀ ଆଉ ଏଇଟା କ'ଣ ଅଲରେଡ଼ି ଚାଲିଛି ଆଉ ଏଇଟା ମୁଁ ତା ବ୍ୟାଗ୍ ଭିତରୁ ପାଇଲି ଦେବାର ନାହିଁ କିଛି ବି ଦେବିନି ଇଏ ଓରିଓ ଓରିଓ କେବଳ ସୌମ୍ୟାଙ୍କଠୁ ହିଁ ଆଶା କରାଯାଏ ଏ ପିଲାଟି ଜୀବନରେ ଆଉ କେଉଁ ବିସ୍କୁଟ୍ ଟ୍ରାଏ କରିନି ତ ସକାଳୁ ଟିକେ ଖାଇବା ପିଇବା ହେଇନଥିଲା ସେଥିପାଇଁ ଏତକ ଓଭର ମାନେ ଦୁଇଟା ବିସ୍କୁଟ୍ ଆଉ ତା ସହିତ ଏଇଟା ବି ଆଉ ରିତିକ ସହିତ ବି ସେଇଟା ଲୁଚି ମାନେ ରିତିକ ବି ସେଇଟା ଆଣିଥିଲି ଦେଇଥିଲା ବୋଲି ମାଗୁଛି ଏଇ ଛୁଆଟି ମୁଁ ଦେଖନ୍ତୁ ମୁଁ କେମିତି ନେଇଯାଉଛି ଜାଣିନୁ ତୁ ଏବେ କହୁଛୁ ଶୁଭଶ୍ରୀ ସାଥିରେ ଜାଣିନୁ ସେଇ ସେଇ ଦୁଇ ଜଣଙ୍କ ଭିତରେ କାହା ପାଖରେ ଦେଖନ୍ତୁ ଗାଇସ୍ ଏଇ ଚୋର ଚୋରଣୀ ମୋ ଫୋନ୍ ଦେଖନ୍ତୁ କାହା ପାଖରେ ଅଛି ମୋ ହାତ ଦିନା ଏଇଠି ମାନେ ଫୋନ୍ଟା ଆକ୍ଚୁଆଲି ଫୋନ୍ଟା ମୁଁ ନେଇଯାଇଛି ଜାଣିକି କାରଣ ସିଏ ମୋ ଫୋନ୍ ନେଇଯାଇଛି ମୁଁ ଏଇ ଫୋନ୍ଟା ବିକିକି ନୂଆ ଫୋନ୍ ଗୋଟେ କିଣିବି ହଉ ଭାଇ ଗାଇସ୍ ରଖୁଛି ତାପରେ ପଳେଇ ଆସିଲୁ ଆଣି ସକାଳୁ ଯେତିକି ଖାଇଥିଲି ସେତକ ଏତେବେଳକୁ ପେଟ୍ରୋଲ ଖାଲି ହେଇଗଲାଣି ପୁଣି ଲୋଡ଼୍ କରିବା ପାଇଁ ଯାଉଛୁ ମାନେ ଆଜି ବାହାରକୁ ଯିବୁନୁ DBMS କ୍ଲାସ୍ ଅଛି ସାର୍ ବାହାରେ ଠିଆ କରିଦେବେ ଆଉ ସାର୍ଙ୍କ ଡରରେ ବାହାରକୁ ଯିବାର ନାହିଁ ଆମ ଏଇ ଫୁଡ଼୍କୋର୍ଟ ଗୀତା ଭିତରେ ହିଁ ଫୁଡ଼୍କୋର୍ଟ ଅଛି ଫୁଡ଼୍କୋର୍ଟକୁ ଯିବାର ନାହିଁ ଗୀତା ଷ୍ଟୋର୍ ଗୋଟେ ଅଛି ତ ସେଇ ଷ୍ଟୋର୍କୁ ହିଁ ଯିବୁ କିଛି ନେଇ ଆସିବୁ ମୁଁ ଆଜି ଭାବୁଛି କିଛି ଅଲଗା ଖାଇବି ତ ଲେଟ୍ସ ସି ଆଜି ମୁଁ ବାହାରକୁ ଯାଇନି ବାସ୍ ଏଇଠିକି ଆସିଯାଇଛି ଏଇଠି ସମୋସା ପିଜ୍ଜା ବର୍ଗର ଆଉ ସାଣ୍ଡୱିଚ୍ ସବୁକିଛି ଅଛି ବାସ୍ ମୁଁ ଗୋଟେ ସମୋସା ଅର୍ଡ଼ର କରିଛି ଟେଷ୍ଟ କରିବା କେମିତି ଲାଗୁଛି ତା ସହିତ ସ୍ପାଇସ୍ ଅପ୍ ଆଜି ଖାଇବାଟା ରିଏଲି ମାନେ ଅଲଗା ଟାଇପ୍ର କିଛି ଆଜି ଜଳଖିଆରୁ ଡାଇରେକ୍ଟ ଏଇସବୁ ମାନେ ଆମେ ଖାଇବା ନେଇକି ବି ଖାଇପାରୁନୁ ଇଏ ହେଉଛି ଆମ ସାର୍ଙ୍କ କମାଲ ନାଇଁ ତ ସବୁ କରିବୁ କିନ୍ତୁ ମୁଁ ଏଇଟା କଣ ଆଣିଛୁ କିରେ ସାଣ୍ଡୱିଚ୍ ଆଉ ଏଇଟା ମସରୁମ୍ ପେଟିସ୍ ଇଏ ହେଉଛି ସମୋସା ଜୀବନରେ କେବେ ସମୋସା ଖାଇନଥିଲି ଏଡ଼େ ବଡ ଗୋଟେ ଆଣିକି ମହାରାଜ ସମୋସା ଖାଇନୁ ୟାଠୁ ବଡ ସେଦିନ ମତେ ତ ଇଏ ଆମର ଷ୍ଟାର୍ଟ ହେଇଯିବ ଖାଇବା ଏବେ ଦେଖାଯାଉଛି ବହୁତ ହି ସ୍ପାଇସି ଇଏ ହେଉଛି ଖାଇସାରିବା ପରର ପରିସ୍ଥିତି ଦେଖନ୍ତୁ ଟିକେ ଆମ ସୁଶୀଳ ଆଉ ଇଏ ସାଙ୍ଗ ସାଙ୍ଗ ହବ ତ ରିତିକ ଭଳିଆ ପଞ୍ଚା ବି ଲଗେଇ ଦଉଛି ଆଉ ଏଇ ଛୁଆଟି ଆଣିଛି ନନଭେଜ୍ ଖାଇବା ସେଥିପାଇଁ ଆମେ ଦୂରରେ ଅଛୁ ଆମ ଖାଇବାଠୁ ଆମେ ଦୂରରେ ଅଛୁ ବିକଜ ସେ ନନଭେଜ୍ ଖାଉଛି ତ ଦିଟା ପ୍ଲେଟ୍ ଓଭର ବାସ୍ ଏଇଟାକୁ ଶେଷ କରିହଉନି ସୌମ୍ୟା ବି ଖାଇପାରିଲାନି ପଇସା ଦେଇକି ଆଣିଛୁ ମାନେ ଖାଇବାକୁ ପଡିବ ଭାବୁଛି ହାଫ୍ ଖାଇବି ଆଉ ହାଫ୍ ନେକ୍ସଟ ବ୍ରେକ୍ ପାଇଁ ରଖିଦେବି ମୋର କାଲି କ୍ଷୀରି ରେଟିଂ ପାଇଁ ମୁଁ ଆଜି ଧରିକି ଆସିଛି ରେଟିଂ ଦବୁ ନହେଲେ କେମିତି ହେଇଛି କାଲିର ତ ଆଉ କଣ ସକାଳୁ କରିକି ଆସିଲି ମାନେ ନଷ୍ଟ ହେଇନଥିବ କାଲି ହିଁ କରିଛି ଉପର ବୋଲି ନା ଆଇଡିଆଟା କିଏ ଦେଇଛି କୁହ ସ୍ପୁନ୍ ଆଣିନି ସେଥିପାଇଁ ମୁଁ ଆଇଡିଆ ଦେଇଛି ଏଟା ଆଉ ମୁଁ କ୍ଷୀରିର ରେଟିଂ ନ ଦେଖି ଯିଏ ଖାଇବ ତା ପାଠ ବିଚାର ଭାଇ କଣ ଭଉଣୀ ବା ମୁଁ
ଏ ସାଙ୍ଗ ନାଁରେ କଳଙ୍କ ଫାଇନାଲି ଇଏ ଆସିକି ମୁଁ କ୍ଷୀରିକୁ ଟେଷ୍ଟ କରିବାର ଥିଲା ତା ବାହାରେ ସ୍ପୁନ୍ ନାହିଁ ଗୋଟେ କଳଙ୍କ ଅଛି ତା ପାଖରେ ଗୋଟେ ସୁନା ଅଛି ଇଏ ମୋ ସୁନା ସାଙ୍ଗ ଆଉ ସ୍ପୁନ୍ ନାହିଁ ତ ଡେଡିକେସନକୁ ଦେଖିବାର ଅଛି ଡେଡିକେସନ ଡେଡିକେସନ କ୍ଲାସ୍ ଓଭର ଏବେ ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛି ଆଉ ବୁଲି ବୁଲି ପୁରା ମନ ଖୁସି ମନ ଖାଲି ଉଡ଼ୁଛି ୱିକେଣ୍ଡ ବହୁତ ଦିନ ପରେ ୱିକେଣ୍ଡ ଏନ୍ଜୟ କଲି ଆଉ ୱିକେଣ୍ଡ ଏନ୍ଜୟ କରିବା ଟଏଲେଟ୍ ହେଇଯାଇଛି ମୁଣ୍ଡ ଫୁଣ୍ଡ ପେନ୍ ହେଲାଣି ଯାଉଛି ଏବେ ଫ୍ରେସ୍ ହେଇକି ଆସିକି ଶୋଇପଡ଼ିବା ତ ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ ଟିଲ୍ ଦେନ୍ କିପ୍ ସପୋର୍ଟିଂ ମି